ଡକାୟତି ଯୋଜନା କରୁଥିବା ବେଳେ ପଣ୍ଡ କଲା କଟକ ଚାଉଳିଆ ପ୍ରାର୍ଥନା ପାରାଦୀପରୁ ଆସୁଥିବା ମାଛ ଗାଡ଼ିକୁ ଅଟକାଇ ଡକାୟତ କରୁଥିବା ଯୋଜନା କରୁଥିଲେ ଏମାନେ, ଯାହାକି ପୋଲିସ ଆଗରେ ମାନିଛନ୍ତି ଅଭିଯୁକ୍ତ। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ତେଲି ସାହି ଏକ ପଡ଼ିଆରେ ଗତକାଲି ରାତିରେ ସାତ ଜଣ ଅପରାଧୀ ମାଛ ପରିବହନ କରୁଥିବା ଗାଡ଼ିଗୁଡ଼ିକର ଡକାୟତ ଯୋଜନା କରୁଥିଲେ। ହେଲେ ଚାଉଳିଆଗଞ୍ଜ ପୋଲିସ ବିଶେଷ ସୂତ୍ର ଖବର ପାଇ ଅତର୍କିତ ରେଡ୍ କରି ଘଟଣାସ୍ଥଳରୁ ପାଞ୍ଚ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିଲେ। ଗିରଫ ପାଞ୍ଚ ଜଣ ଅପରାଧୀ ହେଉଛନ୍ତି ଜଗତସିଂହପୁର ବାଲିକୁଦା ପ୍ରସନ୍ନପୁର ଅଞ୍ଚଳର ବାବୁ ଓରଫ ସୂର୍ଯ୍ୟ ମାଝି, କଟକ ଯାଦବପୁର ତେଲି ସାହିର ବୁଡ଼ୁ ଓରଫ ସନାତନ ଦାସ, ଦୋଳମଣ୍ଡପ ସାହିର ଚୁଙ୍ଗୁଡ଼ି ଓରଫ ବାପିନ କୁମାର ସେଠି, ଚାଉଳିଆଗଞ୍ଜ ଥଟାରୀ ସାହିର ଟୁଟୁ ଓରଫ ପ୍ରମୋଦ କୁମାର ମଲ୍ଲିକ, ନୀଳକଣ୍ଠେଶ୍ୱର ବସ୍ତି ଗାନ୍ଧି ଛକର ଗଣେଶ ନାୟକ ବୋଲି ପ୍ରେସ୍ ରିଲିଜ୍ରେ ପ୍ରକାଶ କରିଛି ପୋଲିସ। ଏମାନଙ୍କ ନିକଟରୁ ଏକ ପିସ୍ତଲ, ଗୁଳି, କଟୁରୀ ଏବଂ ତିନିଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏମାନଙ୍କ ମଧ୍ୟରୁ ଜଣେ ପୋଲିସ ପାଇଁ ୱାରେଣ୍ଟ ଥିବା ବେଳେ ସହରର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଦଶରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ତେବେ ଗିରଫ ପାଞ୍ଚ ଜଣ ଡକାୟତକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଫେରାର ଥିବା ଦୁଇ ଜଣ ଧରିବାକୁ ଲାଗି ବିଭିନ୍ନ ସ୍ଥାନରେ ଜାଲ ବିଛାଯାଇଛି ବୋଲି ଏସିପି ଅମରେନ୍ଦ୍ର ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାତିରେ ପାରାଦୀପରୁ ଯେଉଁ ମାଛ ଗାଡ଼ି ଆସୁଛି ସେଗୁଡ଼ାକୁ ଅଟକେଇକି ଡକାୟତ ତାଧର ଯୋଜନା କରୁଥିଲେ। ଯେଉଁ ପାଞ୍ଚ ଜଣଙ୍କୁ ଧରିଲେ ସେମାନଙ୍କ ପାଖରୁ ଗୋଟେ ବନ୍ଧୁକ, ଗୋଟେ ପିସ୍ତଲ, ଗୋଟେ ଗୁଳି ଆଉ ଗୋଟେ କଟୁରୀ, ତାପରେ ସେମାନଙ୍କ ପାଖରୁ ତିନିଟା ମୋବାଇଲ ଆଉ ଦୁଇଟା ମୋଟରସାଇକେଲ ଜବତ କଲେ। ଏବଂ ସେମାନେ ମଧ୍ୟ ମାନିଲେ ପୋଲିସ ପାଖରେ ଯେ ହଁ ସେମାନେ ଏକତ୍ରିତ ହୋଇଥିଲେ ଗାଡ଼ିରୁ ଡକାୟତ କରିବା ପାଇଁ।